ଏଇଟା ଟୁଇନ୍ ଫ୍ଲେମ୍ ଯୋଉଟା କି ଗୋଟିଏ ଆତ୍ମା ଦିଟା ଶରୀର ନେଇକି ବୁଲନ୍ତି। ସେମାନେ ବି ପାର୍ଟନର ଥାନ୍ତି। ସେଇଟା ଯୋଉ ଅର୍ଦ୍ଧନାରୀଶ୍ୱର ରାଧା କୃଷ୍ଣ ସେମିତି ଥାଏ। ମାନେ ଗୋଟିଏ ଆତ୍ମା ଦିଟା ଶରୀର। ତ ସେମିତି ଟ୍ୱିନ୍ ଫ୍ଲେମ୍ ବହୁତ ରେୟାର ମିଳେ। ଆଉ ସେ ବହୁତ ଲକିଏଷ୍ଟ ପର୍ସନ ହେଇଥାନ୍ତି ସେମାନେ। ତ ସେମାନଙ୍କର ଏତେ ତ ସାରା ଆସେନି, କିନ୍ତୁ ସେପାରେସନ ତ ଆସେ ନିଶ୍ଚୟ। କିନ୍ତୁ ସେପାରେସନ ଯୋଉଟା ଆସେ ସେମାନଙ୍କୁ ଆହୁରି ମାନେ କନେକ୍ଟ କରିବା ପାଇଁ, ତାଙ୍କ ବଣ୍ଡିଙ୍ଗନେସ୍ ଆହୁରି ବଢେଇବା ପାଇଁ ଆସିଥାଏ। ଆଉ ଟ୍ୱିନ୍ ଫ୍ଲେମ୍ରେ ମୁଁ ସର୍ଟରେ କହୁଛି, କାରଣ ଯଦି ସମସ୍ତଙ୍କୁ ଭଲ ଲାଗେ ମୁଁ ପୁରା ଡିଟେଲ୍ଡ ଏ ବିଷୟରେ ଭିଡ଼ିଓ ଆଣିବି। ତିନିଟା ରିଲେସନସିପ୍ ଭିତରେ ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି ଯେ କେତେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ। ଟ୍ୱିନ୍ ଫ୍ଲେମ୍ରେ ସମସ୍ତେ ତ ମାନେ ଟ୍ୱିନ୍ ଫ୍ଲେମ୍ରେ ସେପାରେସନ୍ ବି ଥାଏ, ବଟ୍ ସେପାରେସନ୍ ବହୁତ ଶିକ୍ଷା ଦେଇଥାଏ, ମାନେ ପଜିଟିଭ ଶିକ୍ଷା ଦେଇଥାଏ। ନିଜକୁ ମାନେ ନିଜ ସୋଲ୍ ପର୍ପସ୍ ଜାଣ, ଆଗକୁ ବଢ, ମାନେ ନିଜକୁ ନିଜ ସହିତ ଯୋଉ କନେକ୍ଟ କରେଇବା, ନିଜକୁ ଚିହ୍ନିବା, ନିଜ ଶକ୍ତି ସହିତ ପରିଚୟ କରେଇବା, ଏଇଟା ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଥାଏ। ଆଉ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ମାନେ ଦି ଜଣଙ୍କର ସିମିଲାରିଟି ବହୁତ ଥାଏ। ତାଙ୍କର ଖାଇବା, ରହିବା, ପସନ୍ଦ, ଲୁକ୍ସ ୱାଇଜ୍ ବି ସେମ୍, ଏକା ପରିକା ଦେଖିବାକୁ ବହୁତ କିଛି ସିମିଲାରିଟି ଥାଏ। ସେମାନେ ତ ମାନେ ଜଣେ ଜଣକୁ କହିବା ଆଗରୁ ମନ କଥା ବୁଝି ନିଅନ୍ତି। ଏମିତି ବହୁତ ସାରା ଅଛି, ମୁଁ ଜାଣିନି। ଯଦି ଭଲ ଲାଗେ ତ କହିଲେ ମୁଁ ବହୁତ ମାନେ ଡିଟେଲ ଆକାରରେ ଆଣିବି ଭିଡ଼ିଓ।